ଅପରେସନ ପିଲା ନିନ୍ଦ୍ରା ଆମେ ଯାଉଛୁ ଆଜିକା ଭୁବନେଶ୍ୱରରେ ଏବେ ଆପଣ ଦେଖିବେ ଫନି ହେଇଗଲା ତ ଫନି ଟିକେ ଲାଇନ ଫାଇନ କଟିଗଲା ଟାୱାର ଫାୱାର କଟିଗଲା ବୋଲି ଟୋକା ଗୁଡା ମୋବାଇଲଟାକୁ ଭିଡିଓ କ୍ୟାମେରା କରିଦେଲେ ନହେଲେ ନର୍ମାଲି ଲାଇନ କଟିଯାଉ ଅମାବାସ୍ୟା ରାତି ହେଇଥାଉ ଯୋଉଠି ଆପଣଙ୍କ ଭଳିଆ ଷ୍ଟୁଡେଣ୍ଟ ମାନେ ଆଜିକା ଦିନରେ ରହୁଛନ୍ତି ଅମାବାସ୍ୟା ରାତିରେ ଦେଖିବେ ତାଙ୍କ ଛାତ ଉପରେ 22 ଘଣ୍ଟେ ଜହ୍ନ ତରା ମାନେ ମୋବାଇଲରେ କେଞ୍ଚା କିଞ୍ଚାଲ ଦେଖୁଛ ଆପଣ ଦୂରରୁ ଦେଖିଲେ ଭାବେ ଆପଣ ଘର ଉପରେ ଏକିଟିଆ ବୋଧେ ତାରା ବାହାରିଛନ୍ତି ତାଙ୍କ ମୋବାଇଲରେ କେତେବେଳେ ଟ୍ରାଏଲ କରିବେ ସାର୍ ମାନଙ୍କୁ ରିକ୍ୱେଷ୍ଟ କରୁଛି କେତେବେଳେ ଟ୍ରାଏଲ କରିବେ ଦିନ 12:30 ବେଳେ କିମ୍ବା ଆପଣଙ୍କ କ୍ଲାସ ଟାଇମ୍ ସରିଲା ପରେ ଯାହା ଯୋଉ ଗୋଟେ ବେଳେ ମାନେ ଫ୍ରି ଥିବେ ଦିନରେ କେତେବେଳେ ଗୋଟେ ରିଙ୍ଗ କରିବେ ତାଙ୍କ ମୋବାଇଲ କହିବ ଆପଣ ଡାଏଲ କରିଥିବା ଉପଭୋକ୍ତାଙ୍କ ନମ୍ବର କିମ୍ବା ଆପଣ ଯାହାଙ୍କ ସହିତ ସମ୍ପର୍କ ରଖିବାକୁ ଚାହୁଁଛନ୍ତି ତାଙ୍କ ମୋବାଇଲ ଏବେ ସୁଇଚ୍ ଅଫ୍ ଅଛି ଖରାବେଳ 12:30 କିମ୍ବା ଗୋଟେ ରାତି 3:40 ଜଷ୍ଟ ଟ୍ରାଏ ହେଲେ କହିବ ରୁହନ୍ତୁ ସିଏ ଉପଭୋକ୍ତା ବର୍ତ୍ତମାନ ଆଉ କାହା ସାଙ୍ଗରେ ବ୍ୟସ୍ତ ଅଛନ୍ତି ରାତି 3:30 ଦିନରେ ମଣିଷ ଯୋଉ ଜାଗାକୁ ପରିସ୍ରା କରିବା ନାକି ଯିବନି ଟୋକାଙ୍କୁ କହିବେ ଜାଗାରେ ପରିସ୍ରା କରିଦେଇ ଆସୁଛି ଏମିତି ଯିବେ ଇନଫେକ୍ସନ ହେଇଯିବ ୟୁରିନ୍ ମାନେ ଦିନରେ ପରିସ୍ରା କରିବା ଲାଗି ଯିବେ ନାହିଁ ରାତି 3:40 ସେଇଠି ଶୋଇଥିବେ ଯେମିତି ଶିଆଳି ଲତାରେ କୁଷ୍ଠ ହେଲୋ ବରା ଆଉ ପିଆଜ ହଁ ପିଆଜ ବାସନା ହଉଛି ଶଳା ପିଆଜ ବାସନା ହବ ଆଗରୁ ଗୋଟେ ପୁରୁଣା ସମୟ ଥିଲା ଗୋଟେ 20-25 ବର୍ଷ ତଳେ ଗୋଟେ ଗୀତ ଥିଲା ଆପଣ ଶୁଣିଥିବେ ଯେ ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ ଭାବୁଛି ବେଶୀ ନଥିଲା ଗୋଟେ ଗୀତ 20 ବର୍ଷ ତଳେ ସେତେବେଳେ ସେଇଆ ଚାଲିଥିଲା ବୋଲି ଗୀତଟା ସେଇଆ ଲେଖା ହେଲା ଗୋଟେ ନୂଆ ନୂଆ ପୁଅ ଗୋଟେ ଝିଅକୁ ଭଲ ପାଇବ ଗୋଟେ ଚିଠି ଦେବ ସେତେବେଳେ ଚିଠିଟା ହଉଛି ମୁଖ୍ୟ ମାତ୍ର ମାଧ୍ୟମ ତେଣୁ ରାତି ଦେଖିବେ ଘରେ 11:30 ବାଜିଲାଣି ସମସ୍ତେ ଶୋଇ ପଡ଼ିଲେଣି 2 କିଲୋ ଖଣ୍ଡେ କାଗଜ ଧରି ଗୋଟେ ଟୋକା ବସିବ ଆରମ୍ଭ କରିବ ପ୍ରିୟ ଜାଣିବ ତାପରେ ଚିରିଦେବ ନା ମୋର ସିଏ ପ୍ରିୟ ହେଇନାହିଁ ମୁଁ କାହିଁ ପ୍ରିୟ ଲେଖିବି ପୁଣି ଆଉ ଗୋଟେ କାଗଜ ଚୁମୁକି ଜାଣିବୁ ତାପରେ ପୁଣି ଚିରିଦେବ ନା ମୁଁ ଜଣେଇ ନାହିଁ ସେ ଜାଣିବ କେମିତି ପୁଣି ଆଉ ଗୋଟେ କାଗଜ ଆସିବ ଚୁମୁକି ଲେଖିବାର କାରଣ ଏହିକି ଯେ ଯେମିତି ତାକୁ ଝାଡ଼ା ହେଇଥିଲା ସ୍କୁଲ ଯାଇନି ଦରଖାସ୍ତ ଚୁମୁକି ଲେଖିବାର କାରଣ ଏହିକି ଯେ ତାପରେ ଯିଏ 20 ବର୍ଷ ତଳେ ଲଭ୍ ମ୍ୟାରେଜ୍ କରିଥିବେ ଯିଏ ଜାଣିଥିବେ ପ୍ରେମ ଚିଠି ଯିଏ ପଢ଼ିଥିବେ ସାହିତ୍ୟ ପ୍ରେମ ଚିଠିରେ ଉପେନ୍ଦ୍ର ଭଞ୍ଜ ଟିଉସନ୍ ହେଇ ଚୁମୁକି ଲେଖିବାର କାରଣ ହେଇକି ଯେ ତାପରେ ସାହିତ୍ୟ ହୃଦୟରେ ନିଭୃତ କୋଣରୁ ଦଉଥିବା ଗୋଲାପି ପତ୍ରଟିକୁ ପାଦରେ ଆଡ଼େଇ ନ ଦେଇ କଲିଜାର ସାଇଡ୍ ପ୍ଲଟରେ ବାଉଣ୍ଡରୀ ବାଲା ବୁଲେଇକି ରଖିବ ସକାଳେ କହନ୍ତି ତମେ ତମେ ବୋଲି ସେ ତମେର ମୂଲ କାହିଁ ତମେ ପ୍ରିୟା ଯେବେ ତମେ ବୋଲି କୁହ ଏତେ ମିଠା କାହିଁ ପାଇଁ ପର୍ବତ ଉପରେ ଆଚାର ତ ବୋଉ ରଖିଥିଲା ନେଇ ଲେଖିବେ ଲେଖିଦିଏ ପର୍ବତ ଉପରେ ଆଚାର ତମକୁ ମୋର ନମସ୍କାର କିରେ ଶୁଣ ପର୍ବତ ଉପରେ ଗଛ ପତ୍ର ଲେଖୁନୁ ପର୍ବତ ଉପରେ ପଥର ନା ପର୍ବତ ଉପରେ ଆଚାର ତା ବୋଉ ରଖିଥିଲା ନେଇ ପର୍ବତ ଉପରେ ଆଚାର ତମକୁ ମୋର ନମସ୍କାର ଏମିତି ଲେଖା ଚାଲିଥିବ କୋଉଠି ଅକ୍ଷର ହଲିଗଲା କାଗଜ ଚେଣ୍ଟ କୋଉଠି କାଳି ସରିଗଲା କାଗଜ ଚେଣ୍ଟ କୋଉଠି ଢୋଳେଇକି ଲାଇନ ଘୁଞ୍ଚିଗଲା କାଗଜ ଚେଣ୍ଟ 2 କିଲୋ ଖଣ୍ଡେ କାଗଜ ସରିଗଲା ପରେ ଫାଇନାଲ ଲେଖା ସରିଲା ଇତି ଇତି ତମର ମୁଁ ବପୁ ନା ପୁଣି ଚିରିବେ କାହିଁ କହିଲେ କ୍ୟାଣ୍ଡିଡେଟ ଧରା ପଡୁଛି ଡାଇରେକ୍ଟ ଯଦି ଝିଅ ପଡିଲା ବେଳେ ବାପା ଦେଖିଦେବା ପପୁ ଧର ପାଟ ତଳେ ପଡିଲେ ଟେକିକି ଦେଇଦେବେ ପୁଣି ଆଉ ଗୋଟେ ପୁଣି ଅଧିକିଲେ ଖଣ୍ଡେ କାଗଜ ଗଲା ଲେଖାଯିବ ଇତି ଭାବିବେ କଣ ଲେଖିବା ଇତି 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 ତମର ମୁଁ ମୁଁ ଶଳାଟି କେହି ନା ଯଦି ବି ଝିଅ ପଡିଲା ବେଳେ ବାପା ଦେଖିଦେବ ହେ ପିକି ମୁଁ କିଏ ଶିଖ ବାପା ବିଦ୍ୟାରଣ ମୁଁ ବି ଜାଣିନି ମୁଁ କିଏ ଫାଇନାଲ ଲେଖିଦେବେ ନା ପୁଣି ଚିରିବେ କାହିଁକି ନା ଯଦି ଚିଠିଟା ମିଡିଏଟର ହାତରେ ଦେବେ ସିଏ ଯଦି ମୁଁ କହିକି ମାଲ ନେଇଗଲା କି ଭେଜା ଦେଖନ୍ତୁ ତାପରେ ଆଉ ଥରେ ଫାଇନାଲି ଚିଠି ଲେଖାଯିବ 8 କିଲୋ ଖଣ୍ଡେ କାଗଜ ସରିଥିବ A3 ସାଇଜର ପେପରଟାକୁ ମୁଡିକି ଗ୍ୟାସ ଟେବଲେଟ ଭଳିଆ କରିଦେବେ 20 ବର୍ଷ ତଳେ ଚିଠି କେମିତି ଦିଆହଉଥିଲା ଗାଁ ଦାଣ୍ଡରେ ଝିଅ କଲେଜରୁ ଅଛି ତୋକା ଇଆଡୁ ଯାଉଛି ହାତରେ ଚିଠି ଯାକ ଅଛି ଏମିତି ଦେଇଲା ମାନେ ଗାଁ ଲୋକ ଦେଖିଦେବେ କେତେ ବୁଦ୍ଧି ଦେଖନ୍ତୁ ତାଙ୍କର ହାତରେ ଚିଠି ଝିଅ ଆସୁଛି ତୋକା ଦେଖିଦେବେ ଝିଅ ରେଞ୍ଜ ଭିତରକୁ ଆସିଗଲାଣି ଗୁଳି ମାରିଦବ ଆଉ ସେଇ ସମୟରେ ଚିଠିଟା ଏମିତି ଦେଇଦେଲେ ଅକିଳା ତେଣୁ ତାଙ୍କ ଆଣ୍ଠୁ କୁଣ୍ଡେଇ ହବ ପକେଇଦେବେ
तापर झियो देखिला कि ना स्टाइल टा जति झियो देखि देला धाई कि पळेबे गोटे किलोमीटर खंडे साइड में था गछ पछ संधि देखिए नेला कि जदि झियो नहीं कि हसी देला मा राण प्रेम होला आठ मास आठ किलो कागज एटा हो एजुकेटेड स्टाइल प्रेम आउरी देसी कि जीवा 20 वर्ष तले टोका पाठशाला पड़ी नाई लुंगी गुड़ा झीव पोखर आड़ माँ सहित अच्छी टोका इड़ गुड़ा बस झीर माँ क्रस कर जस्ट झीव पार टोका पिंकी टिकेर पिंकी टिकेर अच्छा झीव तो जस्ट पोखर आड़ आस अटिकम अधा बाटर तेणु सी अटिक बंद टोका रखुच पिंकी टिके पिंकी सी भी चला सी जमी लुगा से चिपुड़ी नाला से अटक कपड़ा चिपुड़ कौन हो शीघ्र कह गौरा टोका चार पोखर आस चार बेले पोखर आस हाँ आसपी जे बो थी कौन करा कहलु टोका झाड़ा जाऊँ कोई सेपट को पड़े मुझे आंबे जो कहीदेला झील पड़े तापर टोका छाती रे हाथ मारे आपको लगे पल्सर डीटीएसआई 220 इंजिन डर से जो अणगुरिया गोष्ठी ना एयरसेल एयरसेल फ्री रिलायंस रिलायंस फ्री भड़ापन बीएसएनएल फ्री एवं लास्ट को पलिगला जियो टोका तो जियो कहना कह डायरेक्ट जियो फ्री तो डाटा फ्री ये कॉल फ्री रात साढ़े एगार बेले जियो मिलूना बस बस लगे सेवेन डबल जीरो टू टू चिर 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 वन हेलो बुढ़ी किए मौसी नमस्कार पिंकी अच्छी मुझे कौ बापर साड़ी में कहल मौसी पिंकी घर नुह रिकी घर रखुच रंग गोटे रंग ना कला टोका छाड़ीदेव फ्री अच्छी जीरो जीरो वन टू थ्री फोर कोड़े भितर झील उठेबा ना उठे झील झील उठेला हेलो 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 कि टोका कह झी कह कई जो यही तो तुम झील तर गुण खराब से सका टोटाली कहीं कहीं चिन्ना झील कह तो बारटा बेले मामू रही ये किए अरे एक्चुअली शुन न तुम यही कथा पंद्रह मिनट खंडे चलो आप दूर देखे भाग बो बोध जन्म कर पंद्रह मिनट खंडे पर झील कह तुम क्या फोन कर टोका कह तुम मीता टी कौ मीता बा मु पार्वती हम रखु काटिदेला आप भावे छाड़देला ना आउ पाई पुणी दि मिनट जाइए पुणी आउ थे कल झील पुणी कह टोका देख से लास्ट को फाइव चिपीवा क्या भूल छिपी रंग नंबर लगला झील कह शुण सीमित रंग नंबर लगे आदर टाइम कल कर हटात टोका तुम रागिले कि राग कर तुम कंठटा बहुत बढ़िया ये जो कहला कंठ बढ़िया झील जो थी शुणी कंठ बढ़िया सतरी कहा बढ़िया लगे मो कंठ लता मंगेशकर ना इरा मन शैल भवन यही जो हल्ला चार दिन छाड़देव चार दिन छाड़देव रात साढ़े एगारटा बेले झील छात पानी टाक सैडे टोका आश्चर्य बेले बेले देख टोका कांदू देखी आगुरु गोटे प्रेम कर जगह थी पु झी कौन नई कूल को आसपु एवं आई टोका हेलो चुमुकी झील कह कला आज आप झील कह मो बापा कि ना झील कह कौटी कहलु टोका रु जगह फाइनाल कर टोका गोटे बड़ टेनस जगह टा कौन हाँ तो हटात टोका देख आ थाना पिंडार थाना पिंडार जो भी पाइला मुह को मुह बुझे